ଆମେ ସମସ୍ତେ ଗର୍ବିତ ଆଜି ସାରା ଓଡ଼ିଶା ଆଜି ଗର୍ବ କରୁଛି ମ୍ୟାଡ଼ାମଙ୍କ ପାଇଁ ଗୋଟେ ନାରୀ ହେଇକି ସେ କେମିତି ତାଙ୍କର ସଂଘର୍ଷମୟ ଜୀବନରେ ଏତେ ଆଗକୁ ସେ ଯାଇପାରିଛନ୍ତି ମଝିରେ ତାଙ୍କର ଯେଉଁ ପାରିବାରିକ ବି ଯେଉଁ ମାନେ କ୍ଷତି ହେଇଛି ତାଙ୍କର ପୁତ୍ରଙ୍କ ତାଙ୍କ ସ୍ୱାମୀଙ୍କ ମୁଁ ଶୁଣିଥିଲି ତାଙ୍କ ଗୋଟେ ଇଣ୍ଟରଭ୍ୟୁରେ ତ ସେ ସବୁ ଦେଖିଲା ପରେ ସେ ତାମାନେ ନିଜେ ଏତେ ଦୃଢ଼ ମନ ରଖିକି ଏତେ ସଂଘର୍ଷ କରିକି ସେ ଆଜି ଗୋଟେ ଗାଦି ରାଜଗାଦିରେ ବସିଛନ୍ତି ଏଇଟା ସାରା ଓଡ଼ିଶା ପାଇଁ ଗୋଟେ ଗର୍ବର କଥା ଆଉ ମୁଁ ଗୋଟେ ନାରୀ ହିସାବରେ ବହୁତ ଗର୍ବିତ ଏଇଟା ଖାଲି ସେ ଜଣେ ନାରୀ ବୋଲି ନୁହେଁ ସାରା ନାରୀ ଜାତି ପାଇଁ ଗୋଟେ ମାନେ ବହୁତ ଗର୍ବର କଥା ତ ମୁଁ ତାଙ୍କ ନାଁରେ ଗୋଟେ ପଦ ମୋ କବିତା କହିବି ଯାହା ହେଇଛେ ଉଚିତ ହେଇଛେ ଜଗନ୍ନାଥଙ୍କ ଧର୍ମ ଯାହା ହେଇଛେ ଉଚିତ ହେଇଛେ ଜଗନ୍ନାଥଙ୍କ ଧର୍ମ ରାଇରଙ୍ଗପୁର ନୁ ରାଇସିନା ହିଲ୍ ଗଲେ ଦ୍ରୌପଦୀ ମୁର୍ମୁ ଆଦିବାସୀ ହିସାବରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ ପହେଲା ନାରୀ ସଶକ୍ତିକରଣର ପ୍ରମାଣିତା ସବୁଦିନ ସ୍ୱର ରହିଲା ସର୍ବୋଚ୍ଚ ପଦବୀରେ ଦ୍ରୌପଦୀ ନାନୀ ନାରୀ ଜାତିର ବଢ଼େ ମାନ ଅବଳା କେବେ ଦୁର୍ବଳା ନୁହେଁ କହେ ଭାରତର ସମ୍ବିଧାନ ଦେଶର ମୁଖିଆ ଚୌକିରେ ଆଜି ବସ୍ବା ଓଡ଼ିଆ ଝନେ ଦେଶର ମୁଖିଆ ଚୌକିରେ ଆଜି ବସ୍ବା ଓଡ଼ିଆ ଝନେ ନୂଆ ଇତିହାସ ସୃଷ୍ଟି ହେବା ଜରୁର ସବୁଦିନ ରହିବା ମନେ ତ ଏଇଟା ଗୋଟେ ଇତିହାସ ହେଇକି ରହିଗଲା ଆଜି ଦ୍ରୌପଦୀ ମ୍ୟାଡ଼ାମଙ୍କର ଆଜି ଏଇ ଯେଉଁ ରାଜଗାତିରେ ବିରାଜମାନ ହେବେ ଆଜି ତାଙ୍କର ସେଇଟା ସାରା ଓଡ଼ିଶା ପାଇଁ ଗୋଟେ ଆମର ବହୁତ ମାନେ ବଡ଼ ଗର୍ବ କଥା